ଘନଉଛି ବାଇଲ ବିବାଦ, କିଏ କମ୍ପିଟେଣ୍ଟ ଅଥରିଟି? ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ନା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି? କାହା ଅନୁମତି ନେଇ ଏଏସ୍ଆଇ ଅଧିକୃତ କୀର୍ତ୍ତି ରାଜିର ରେଗୁଲେଟେଡ ଏରିଆରେ ନିର୍ମାଣ କରିହେବ? ଏହାକୁ ନେଇ ବିଜେଡିର ପୋଲ ଖୋଲିଦେଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୁଣି ଥରେ ବିଜେଡି ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା କହିଛନ୍ତି, ଭାରତ ରାଜପତ୍ର 2014ରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି। ଏହା ସହ ଏନ୍ଏମ୍ଏ କର୍ତ୍ତୃପକ୍ଷଙ୍କ ପାଖରୁ ଜାନୁଆରୀ 2021ରେ ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଆସିଥିବା 4ଟି ଏନ୍ଓସି ଦେଖାଇ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଅପରାଜିତା। ଯଦି ରେଗୁଲେଟେଡ୍ ଏରିଆରେ ନିର୍ମାଣ ଲାଗି ଅନୁମତି ଦେବାର କ୍ଷମତା ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ବା କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ନାହିଁ, ତେବେ କାହିଁକି ଏନ୍ଏମ୍ଏ ଏହି ଏନ୍ଓସି ଗୁଡ଼ିକୁ ପଠାଇଥିଲେ? ତେଣୁ ରାଜ୍ୟ ସରକାର ଓ ବିଜେଡି କୌଣସି ମନ୍ତବ୍ୟ ଦେବା ଆଗରୁ ପାଠ ପଢି ଅଧ୍ୟୟନ କରି ଆସନ୍ତୁ। ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଭୁଆ ବୁଲାନ୍ତୁ ନାହିଁ ବୋଲି କହିଛନ୍ତି ଅପରାଜିତା। ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ ଜଣେ ଭଦ୍ର ବ୍ୟକ୍ତି କହିଛନ୍ତି ଯେ ନିର୍ଦ୍ଦେଶକ ସଂସ୍କୃତି ବିଭାଗ ଓଡ଼ିଶା ସରକାର 1958 ଆକ୍ଟ ଅନ୍ତର୍ଗତ କମ୍ପିଟେଣ୍ଟ ଅଥରିଟି ନୁହନ୍ତି। ମୁଁ ତଥ୍ୟ ଅତର୍କ ନହେଲେ କେବେ ବି କୁହେ ନାହିଁ, ଅଧ୍ୟୟନ କରିକି କହୁଛି। ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ପାଠ ପଢିକି କଥା ହୁଅନ୍ତୁ। ଅନ୍ୟପଟେ ଅପରାଜିତାଙ୍କ ମନ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ଏକାମ୍ର କ୍ଷେତ୍ର ଓ ବାଇଲ ପ୍ରସଙ୍ଗରେ ରାଜନୀତି ହେବା ଉଚିତ ନୁହେଁ, ମାଟିଆଗ ନା ପାଟିଆଗ ତାହା ବିଜେପି ନେତାମାନେ ଅଧିକ ଚିନ୍ତା କରିବା ଦରକାର ବୋଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଏଇ ଯେଉଁ କଥାକୁ ନେଇକି ରାଜନୀତି ଛଡ଼ା ଏଥିରେ ଅନ୍ୟ କିଛି ନାହିଁ। ଆମେ ଠାକୁରଙ୍କୁ ମଧ୍ୟ ରାଜନୈତିକ ପରିବେଶକୁ ଟାଣିବା ପାଇଁ ସଙ୍କୋଚ କରୁନାହୁଁ। ନିଜ ନିଜର ଭାବମୂର୍ତ୍ତି ଏବଂ ଭିତ୍ତିଭୂମି ବା ଜନାଧାର ବଢ଼େଇବା ପାଇଁ, ମାଟି ବଡ଼ ନୁହେଁ କି ପାର୍ଟି ବଡ଼ ଏ ବିଷୟରେ ସେମାନେ ଚିନ୍ତା କରିବେ। ମୋ ବିଚାରରେ କିଛି ପ୍ରସଙ୍ଗ ଏପରି ଅଛି ଯେଉଁଥିରେ କି ପାର୍ଟିର କୌଣସି ମାନେ ରହେ ନାହିଁ, ମାଟି ସବୁଠାରୁ ବଡ଼ ହେବା ଦରକାର। ଏଏମ୍ଏଏସ୍ଆର୍ ଆକ୍ଟ 1958 ଅନୁସାରେ ଏଏସ୍ଆଇ ଅଧିକୃତ ଐତିହ୍ୟ କୀର୍ତ୍ତିରାଜିର 100 ମିଟର ପରିଧି ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ଭବ ନୁହେଁ ଏବଂ ପରବର୍ତ୍ତୀ 200 ମିଟର ପରିଧି ବା ରେଗୁଲେଟେଡ୍ ଏରିଆ ଭିତରେ ମରାମତି ଓ ନିର୍ମାଣ ଆଦି କାର୍ଯ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁମତି କ୍ରମେ କରାଯାଇପାରିବ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।